ଲୋକଟା ନିଶାଗ୍ରସ୍ତ ଥିଲା। ନିର୍ମମ ଭାବରେ ପିଟି ଚାଲିଥିଲା ତା ସ୍ତ୍ରୀକୁ। ସାହି ସାରା ଲୋକ ଜମା ହୋଇ ଦେଖୁଥିଲେ। କେହି କେହି ଆହା କରୁଥିଲେ ତ ଆଉ କେହି ମୁର୍କି ହସ ଟିକେ ମାରୁଥିଲେ। ଆଉ କିଏ କହୁଥିଲେ ସ୍ୱାମୀଟା ଗୋଟେ ମଦୁଆ ଆଉ ଲମ୍ପଟ। ତ ସ୍ତ୍ରୀର ଚରିତ୍ରହୀନତା ଦୋଷ ଥିଲା। କିଏ କିଏ କହୁଥାନ୍ତି ସ୍ୱାମୀଟା ଅଭଦ୍ର ଭାଷାରେ ତାକୁ ଅନେକ ଗାଳି ଚାଲୁଥିଲା, ଗାଳି କରୁଥିଲା, ପାଟି କରୁଥିଲା। ଆଉ ସେ ସ୍ତ୍ରୀ ଲୋକଟି ସବୁ ନୀରବତାରେ ସବୁ କିଛି ସହି ଯାଉଥିଲା। କୌଣସି ପ୍ରତିବାଦ ବି କରୁନଥିଲା। ତା ସାଥିରେ ସବୁକିଛି ଗାଳି ମନ୍ଦ ସହି ଯାଉଥିଲା। ହଠାତ୍ ସେ ସମୟରେ ଗୋଟେ ଶକ୍ତ ଗୋଇଠା ପକେଇଲା ସେ ଫୁଲୁଥିବା ପେଟ ଉପରେ, ଯେଉଁଥିରେ କି 6 ମାସର ଗୋଟେ ଫୁଟୁଥିଲା କଢ଼ଟିଏ। କିନ୍ତୁ ସେ ଗୋଇଠାଟି ବାଜିବା ବେଳକୁ ସବୁ ଓଲଟି ଯାଇଥିଲା। ସ୍ୱାମୀ ପଡ଼ିଥିଲା ତଳେ ଆଉ ସ୍ତ୍ରୀ ତାକୁ ପିଟି ଚାଲିଥିଲା। ସେମିତି ନିର୍ମମ ଭାବରେ ପିଟି ଚାଲିଥିଲା। ଠିକ୍ ସେହି ସମୟରେ ଜଣେ ବୃଦ୍ଧ ଲୋକ କହନ୍ତି, ପ୍ରଥମେ ମାଡ଼ ଖାଉଥିବା ନାରୀଟି ହେଉଛି ଗୋଟେ ସ୍ତ୍ରୀ ଥିଲା, କିନ୍ତୁ ଏବେ ମାରୁଥିବା ସ୍ତ୍ରୀଟି ହେଉଛି ସେ ଗୋଟେ ମା।